ଯଦି ଆମେ ଏଇ ଚାରୋଟି ଯାକ ବାହୁକୁ ମିଶେଇବା ଏମାନଙ୍କର ଲମ୍ବ ସବୁବେଳେ AC ପରି ଦୁଇଟି ACର ଲମ୍ବ ଠାରୁ ଅଧିକ ହେବ। କ୍ୱେଶ୍ଚିନ୍ ନମ୍ବର 13। ପାର୍ଶ୍ୱସ୍ଥ ଚିତ୍ରରେ ଦର୍ଶାଅ ଯେ AB ପ୍ଲସ୍ BC ପ୍ଲସ୍ CD ପ୍ଲସ୍ AD is greater than twice time of AC। ଏହାର ଅର୍ଥ ହେଉଛି ଯଦି ଆମେ ଏଇ ଚାରୋଟି ଯାକ ବାହୁକୁ ମିଶେଇବା ଏମାନଙ୍କର ଲମ୍ବ ସବୁବେଳେ AC ପରି ଦୁଇଟି ACର ଲମ୍ବ ଠାରୁ ଅଧିକ ହେବ। ଦତ୍ତ କିମ୍ବା କ୍ୱେଶ୍ଚିନ୍ରେ କ'ଣ ଦିଆଯାଇଛି? A B C D ଦେଖିବା A B C D ଏକ ଚତୁର୍ଭୁଜ। ପ୍ରମାଣ କ'ଣ କରିବାକୁ ହେବ? ଦେଖିବା ପ୍ରାମାଣ୍ୟ। AB ପ୍ଲସ୍ BC ପ୍ଲସ୍ CD ପ୍ଲସ୍ AD is greater than twice time of AC। ଏହି ଚତୁର୍ଭୁଜରେ ଦେଖ A ଏବଂ C କୁ ଯୋଗ କରିବା। ତେଣୁ ଅଙ୍କନରେ ଲେଖିବା ଅଙ୍କନ AC କୁ ଯୋଗ କରାଯାଉ। ଠିକ୍ ଅଛି। A ଏବଂ C ପ୍ରମାଣ କରିବାକୁ ହେବ AB ପ୍ଲସ୍ BC ପ୍ଲସ୍ CD ପ୍ଲସ୍ AD କିମ୍ବା DA is greater than twice time of AC। ପ୍ରମାଣ। ଏହି ଚିତ୍ରକୁ ଲକ୍ଷ୍ୟ କରିବା। ଦେଖ ABC ତ୍ରିଭୁଜ ଏବଂ ACD ତ୍ରିଭୁଜ ଦୁଇଟି ତ୍ରିଭୁଜ ଦେଖାଯାଉଛି। ଏମାନଙ୍କ ମଧ୍ୟରେ AC ସାଧାରଣ। ଆମେ ଜାଣିଛନ୍ତି ଯେକୌଣସି ତ୍ରିଭୁଜର ଦୁଇଟି ବାହୁର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର। ଲେଖିବା ଆମେ ଜାଣିଛୁ କିମ୍ବା ଜାଣିଛନ୍ତି ଯେକୌଣସି ତ୍ରିଭୁଜର ଦୁଇଟି ବାହୁର ସମଷ୍ଟି ତୃତୀୟ ବାହୁ ଠାରୁ ବୃହତ୍ତର। ତେଣୁ ଆମେ ଲେଖିପାରିବା ତ୍ରିଭୁଜ ABC ରେ ଏହି ତ୍ରିଭୁଜ ABC ରେ AB ପ୍ଲସ୍ BC ର ଦୈର୍ଘ୍ୟ ସବୁବେଳେ AC ର ଦୈର୍ଘ୍ୟ ଠାରୁ ବୃହତ୍ତର। AB ବାହୁ ପ୍ଲସ୍ BC ବାହୁ is greater than AC ବାହୁ। ଏହାକୁ ସମୀକରଣ 1 ବୋଲି ନାମିତ କରିବା। ଠିକ୍ ସେହିପରି ତ୍ରିଭୁଜ ACD ରେ ତ୍ରିଭୁଜ ACD ରେ CD ବାହୁ ପ୍ଲସ୍ AD ବାହୁ is greater than AC ବାହୁ। CD ବାହୁ ପ୍ଲସ୍
AD बाहु इज ग्रेटर दैन AC बाहु। यहाकू समीकरण 2 देबा। वर्तमान समीकरण 1 एवं समीकरण 2 को जोग करा जाऊ। समीकरण 1 एवं 2 को जोग करा जाऊ। समीकरण 1 प्रथम लिखिबा। सॉरी मिस्टेक हे गला। देखो समीकरण 1 कौन अछि? AB प्लस BC इज ग्रेटर दैन AC। एबे समीकरण 2 सहित जोग करिबा। प्लस CD प्लस AD इज ग्रेटर दैन AC इक्वल टू AB BC CD एवं AD को प्रथम लिखिबा। AB प्लस BC प्लस CD प्लस AD is greater than AC is greater than AC equal to देखो ग्रेटर दैन AC दुई थर लिखाई तेणु आम लिखिपर AB प्लस BC प्लस CD प्लस AD is greater than 2 times of AC प्रमाणित।